ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଯେକୌଣସି ବ୍ୟକ୍ତିବିଶେଷଙ୍କ ସୁଖ ଦୁଃଖ, ହସକାନ୍ଦ, ସୁଦିନ ଦୁର୍ଦିନକୁ ଅପେକ୍ଷା ନକରି ସମୟର ରଥଚକ୍ର ଅବାରିତ ଭାବେ ଅଗ୍ରସର ହେବାରେ ତିଳେ ମାତ୍ର ଅବହେଳା କରେ ନାହିଁ। ଈଶ୍ୱରଙ୍କ ପ୍ରଣୀତ ନୀତି ନିୟମକୁ ଉଲ୍ଲଂଘନ କରିବା କାହାରି ପକ୍ଷେ କଦାପି ସମ୍ଭବପର ନୁହେଁ। ମଗଧ ଦେଶର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା ବୋଲାଉଥିବା ମହାପ୍ରତାପୀ ମହାନନ୍ଦ ରୂପ, ରସ, ଗନ୍ଧ ଓ ସ୍ପର୍ଶରେ କେବଳ ମଜି ରହି କାଳଯାପନ କରିବା ନିଜର ଏକମାତ୍ର କର୍ତ୍ତବ୍ୟ ବୋଲି ବିବେଚନା କରୁଥାନ୍ତି। ରାଜ୍ୟର ଅଗଣିତ ପ୍ରଜାମାନଙ୍କର ସୁଖ ଦୁଃଖ ଆଉ ହାନି ଲାଭ ପ୍ରତି ମୋଟେ ସେ ଧ୍ୟାନ ଦେଉନାହାନ୍ତି। ବିଳାସ ବ୍ୟସନରେ ମଜି ରହି କାଳଯାପନ କରିବା ହୋଇଥାଏ ତାଙ୍କର ଏକମାତ୍ର ଧ୍ୟେୟ। ଅପରୂପ ଲାବଣ୍ୟ ଓ ସୌନ୍ଦର୍ଯ୍ୟର ପସରାକୁ ବହନ କରିଥିବା ରାଜନର୍ତ୍ତକୀଗଣ ରାଜାଙ୍କ ଅଭୟ ବର ଦ୍ୱାରା ରାଜମହଲ ଖୋଲା ଦରବାର ମଧ୍ୟରେ ନାଗସର୍ପିଣୀ ସଦୃଶ ରାଜ୍ୟବାସୀଙ୍କୁ ଦଂଶନ କରିବା ପାଇଁ ବିଷଫଣାକୁ ବିସ୍ତାର କରି କିଭଳି ନୃତ୍ୟ ପରିବେଷଣ କରି ନିଜ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଥାନ୍ତି। ଦେଶର ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ବିଶ୍ୱସ୍ତ ସୂତ୍ରରୁ ସମ୍ବାଦ ଆସି ପହଞ୍ଚିଲା, ଗ୍ରୀସର ମହାନ ପରାକ୍ରମୀ ସିକନ୍ଦର ଭାରତ ଆକ୍ରମଣର ଯୋଜନା ପ୍ରସ୍ତୁତ କରିବାରେ ନିଜ ମନ ପ୍ରାଣ ସବୁକିଛିକୁ ଢାଳି ଦେଇଛନ୍ତି। ସେପରି ଦୁଃସମ୍ବାଦ ଅବଗତ ହେବା ପରେ ମଧ୍ୟ ନନ୍ଦରାଜା କିମ୍ବା ତାଙ୍କ ଅମାତ୍ୟ ମଣ୍ଡଳୀ ତା ପାଇଁ ତିଳେ ମାତ୍ର ଚିନ୍ତିତ ନୁହନ୍ତି କିମ୍ବା ପ୍ରତିକାରର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପଦକ୍ଷେପ ନେଉନାହାନ୍ତି। କେହି ଜଣେ ମଧ୍ୟ ସେ ସମ୍ବାଦ ପ୍ରତି ଗୁରୁତ୍ୱ ଆରୋପ କରୁନଥାନ୍ତି। ଏପରିକି ନ ଶୁଣିଲା ପରି ନିଶ୍ଚିନ୍ତ ହୋଇ ରହିଥାନ୍ତି। ରାଜ୍ୟର ରକ୍ଷଣାବେକ୍ଷଣ ତଥା ସୁରକ୍ଷା ହେଉଛି ରାଜାଙ୍କର ସର୍ବାଦୌ ପ୍ରଥମ କର୍ତ୍ତବ୍ୟ। ସେ ଯଦି ନାହିରେ ତେଲ ଦେଇ ନିଶ୍ଚିନ୍ତ ହୋଇ ଶୋଇ ରହନ୍ତି, ତେବେ ବିଚାରିବାକୁ ହେବ, କାହାକୁ କହିବା? କପାଳରେ ସିନା କର ମାରିବା। ସିକନ୍ଦରର କେବଳ ଯେ ଏପରି ଯୋଜନା ଥିଲା ତା ନୁହେଁ, ସିକନ୍ଦରର କେବଳ ଯେ ଏପରି ଯୋଜନା ଥିଲା ତା ନୁହେଁ, ତା ସହିତ ପଡ଼ୋଶୀ ମାଲୁଆ, ପାରସ୍ୟ, ସିନ୍ଧୁ ତଥା ପାର୍ବତ୍ୟ ପ୍ରଦେଶଗୁଡ଼ିକୁ ମଧ୍ୟ ବହୁଦିନରୁ ମଗଧ ଉପରେ ଲୋଲୁପ ଦୃଷ୍ଟିପାତ କରି ରହିଥାନ୍ତି। ଆକ୍ରମଣର ସେହି ସୁବର୍ଣ୍ଣ ସୁଯୋଗକୁ ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ଆଉ ମଗଧାଧିପତି ମହାନନ୍ଦଙ୍କ ସେସବୁ ପାଇଁ ତିଳେ ମାତ୍ର ଚିନ୍ତା ନଥାଏ। କହିବାକୁ ହେବ, ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଲାଳୟେତ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶେ ବର୍ଷେ ପୁତ୍ରଂ ମିତ୍ରବଦାଚରେତ। ସୁଧୀ ସଜ୍ଜନ ବୃନ୍ଦ, 5 ବର୍ଷ ପର୍ଯ୍ୟନ୍ତ ପିଲା ଅବୋଧ ଶିଶୁ। ତାହାର ବୌଦ୍ଧିକ ଶକ୍ତି ପ୍ରକାଶିତ ହୋଇନଥାଏ। ଶିଶୁକୁ ସ୍ନେହ ଶ୍ରଦ୍ଧା ସହିତ ଲାଳନ ପାଳନ କରିବେ। 5 ବର୍ଷ ଠାରୁ ତାହାର ବୌଦ୍ଧିକ ଶକ୍ତିର ବିକାଶ ହେଉଥିବାରୁ ତାହାକୁ ବିଦ୍ୟା ଶିକ୍ଷା ଦେବା ଉଚିତ। ଶୈଶବ କାଳରେ ପିଲାମାନେ ଚଞ୍ଚଳମତି ହୋଇଥିବାରୁ ଶିକ୍ଷାଦାନ କରାଇବା ଓ ଚରିତ୍ର ଗଠନ କରାଇବା ଦିଗରେ ସଚେତନ କରାଇବା ପାଇଁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଶାସନ କରିବା ଉଚିତ। କିନ୍ତୁ ପିଲାଙ୍କୁ ଶାସନ କରିବା ଆଳରେ ତାହାକୁ ବାଡ଼େଇ, ଅମାନୁଷିକ ଶାରୀରିକ ଯନ୍ତ୍ରଣା ଦେଇ ଏବଂ କଟୁ କଥା କହି ତା ମନରେ ମାନସିକ ଯନ୍ତ୍ରଣା ଦେଲେ ପିଲାର ଉନ୍ନତି ପରିବର୍ତ୍ତେ ଅବନତି ହୁଏ। 16 ବର୍ଷ ପରେ ତାଙ୍କର ଯୌବନ ଅବସ୍ଥାରେ ଶିକ୍ଷା ଓ ସାମାଜିକ ଦୃଷ୍ଟିରୁ ସନ୍ତାନର ବୌଦ୍ଧିକ ଶକ୍ତିର ବିକାଶ ହେଉଥିବାରୁ ସେମାନଙ୍କ ସହିତ ମିତ୍ର ପରି ବ୍ୟବହାର କରି ସେମାନଙ୍କର ମତାମତ ଗ୍ରହଣ କରିବା ଉଚିତ। ସର୍ବୋପରି 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ସ୍ନେହରେ ଲାଳନ ପାଳନ କରିବ। ଏହାପରେ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରିବ। ତାହାର 16 ବର୍ଷ ବୟସରୁ ତା ସହିତ ମିତ୍ରତା ପରି ବ୍ୟବହାର କରିବ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।